ଯେତେ ଜୋରରେ ବର୍ଷା ହେଉଛି ସବୁଆଡ଼େ ପାଣି ହେଇଗଲାଣି ଆଉ ବନ୍ୟା ବି ହେଇଗଲାଣି। ସେଥିପାଇଁ ପୋଇ ଗଛ ଗୁଡ଼ିକ ସବୁ ମରି ଆସିଲାଣି। କାହିଁକି ନା ମୂଳ ସବୁ ତ ପଚି ଯାଉଛି ଆଉ ଗଛ କେଉଁଠୁ ବଞ୍ଚିବ। ସେଥିପାଇଁ ମା ଘର ବହୁତ ସାରା ପୋଇ ଗଛ ଦେଇଯାଇଥିଲେ। ମୁଁ କହିଲି ଏତେ କ'ଣ ହେବ, ଆମର ତ ଦୁଇଟା ଲୋକ, ଅଳ୍ପକେ ଦିଅ। ତ ଏପଟେ ଆସିକି କଟାକଟି କଲାବେଳକୁ ଗୁଗୁ ଆସିଲା, କହିଲା କି ମୋତେ ଗାଜର କାଟିକି ଦିଅ, ମୁଁ ମୋର ଗାଜର ଖାଇବି। ତ ଦେଖୁନାହାନ୍ତି, ଯେତେବେଳେ ବି ମୁଁ ପରିବା କାଟିବି ମାନେ ସିଏ ଆସିଯିବ ଆଉ କଞ୍ଚା ପରିବା ଖାଇବ। ତାକୁ କ'ଣ ମଜା ଲାଗେ କେଜାଣି। ଦେଖୁନାହାନ୍ତି ଫୁଲକୋବିକୁ କେମିତି କାଟୁ କାଟୁ କରିକି ପୁରା ଚୋବେଇକି ଖାଇଯାଉଛି। ତ ଭାବିଲି କି ଆଜି ତାକୁ ବନେଇବି କିଛି ଗୋଟେ ଅଲଗା, ସବୁ ପରିବା ପକେଇକି ବଢ଼ିଆ କି ଗୋଟେ ଘାଣ୍ଟ ବନେଇବି। ହାଟ ଯାଇକି କ'ଣ କ'ଣ ପରିବା କିଣିଥିଲି ତ ଆଗ ଭିଡ଼ିଓରେ ଆପଣମାନେ ନିହାତି ଦେଖିଥିବେ। ଗୁଗୁକୁ ତାର ସ୍କୁଲ ପାଠ କରିବାକୁ ଦେଲି, ସେ ପାଠ ନ ପଢ଼ିକି ଏଠି ବଲ୍ରେ ଖେଳୁଛି। ଏପଟେ ପୁଣି ମୋ ପୋଇ ଧରିକି କହୁଛି ମାମା ଏଇଟା କାଟିକି ଦିଅ ମୁଁ ଖାଇବି। ଆରେ ଏଟା କ'ଣ ଖାଇ ହେବ କି କଞ୍ଚା? ମୁଁ କହିଲି ବାବାରେ ଏଇଟା ତରକାରୀ ହେଲେ ଖାଇବୁ, ଏଇଟା କଞ୍ଚା ଖାଆନ୍ତିନି, ତୁ ପାଠ ପଢ଼। ତ ସେଇ ସମୟରେ ତା ବାପା ପହଞ୍ଚିଗଲେ ଆଉ ତା ବାପା ତାକୁ ପାଠ ପଢ଼ାଉଛନ୍ତି ମନ ଦେଇକି। ସିଏ ବି ତା ବାବା ପାଖେ ବଢ଼ିଆ ବସିକି ପାଠ ପଢ଼ିଦିଏ। ଏଇ ଦେଖୁନାହାନ୍ତି କେତେ ସୁନା ପୁଅ ହେଇକି ପାଠ ପଢ଼ୁଛି ଗୁଗୁ ମୋର। ଏପଟେ ମୋର ପରିବା କଟା ବି ସରିଗଲା। ତ ଚାଲନ୍ତୁ ଚଟପଟ କି ଗୋଟେ ଘାଣ୍ଟ ବନେଇବା। ଆଜି ପୁରା ସିମ୍ପଲ ଆଉ ସାଧା ପ୍ରୋସେସରେ ବନେଇବା। ଆଗ ଗୋଟେ କଡ଼େଇ ବସେଇଛି, କଡ଼େଇରେ ପାଣି ପୁରା ଫୁଟେଇ ଦେଲି। ପାଣି ଫୁଟିଲା ମାତ୍ରେ ମୁଁ ସେଠିରେ ଲୁଣ ପକାଇଦେଲି ଆଉ ଲୁଣ ପକାଇଲା ପରେ ଯେତିକି ପରିବା କାଟିଥିଲି ତାକୁ ପକାଇଦେଲି। ଖାଲି ବାକି ରଖିଲି କ'ଣ, ନାଡ଼ୁକା ଆଉ ପୋଇର ଯେଉଁ ପତ୍ର ତାକୁ ମୁଁ ପରେ ପକାଇବି, କାହିଁକିନା ସେ ବହୁତ ଶୀଘ୍ର ସିଝିଯାଏ। ଏବେ ଟିକେ ହଳଦୀ ଦେଇକି ତାକୁ ଟିକେ ନାଡ଼ି ଦେଇକି କଭର କରିକି ଢାଙ୍କିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା, କାହିଁକିନା ସବୁ ପରିବା ପଡ଼ିଛି, ତା ସହିତ ବାଇଗଣ। ଏପଟେ ପାଠ ସାରି ଗୁଗୁ ଚାଲି ଆସିଲେ ଟିକେ ଗେଲ ହେବା ପାଇଁ। ଜାଣିଛି ପାଠ କରିଦେଲେ ମା ବହୁତ ଗେଲ କରେ, ତ ଚାଲି ଆସିଛି ଗେଲ ହେବା ପାଇଁ, ଦେଇକି ଲାଇକ୍ କରିଦେଇକି ଚାଲିଗଲା। ଏପଟେ ଦେଖନ୍ତୁ ଆମର ପରିବା ପୁରା ଯେତିକି ସିଝିବା କଥା ହାଫ୍ରୁ ବହୁତ କମ୍ ସିଝିଛି। ଏବେ ଆମେ ଯେଉଁ ନାଡ଼ୁକା ଆଉ ଆମର ପୋଇର ପତ୍ର ତାକୁ ଦେଇଦେବା ଆଉ 2-3 ଥର ଏମିତି ନାଡ଼ି ଦେଇକି ତାକୁ ବି ଢାଙ୍କିଦେବା। ତ ଏବେ ଚାଲନ୍ତୁ ତା ପାଇଁ ମସଲା ରେଡ଼ି କରିବା। ମସଲାରେ ଏଠି ମୁଁ ନେଇଛି ଗୋଟା ଜିରା, ଗୋଟା ଧଣିଆ, ଅଦା ଆଉ 2ଟା ଶୁଖିଲା ଲଙ୍କା ଆଉ ଟିକେ ଜଷ୍ଟ ଚାରମଗଜ ଚିମୁଟେ, ସବୁକୁ ମିଶାଇ ଶିଳରେ ଭଲକି ବାଟିଦେବା। ଶିଳରେ ବାଟିଲେ ମସଲା ଗୁଡ଼ିକ ଟେଷ୍ଟ ତ ଜାଣିଥିବେ କେତେ ସୁନ୍ଦର ଲାଗେ। ପରିବା ଆମର ଯେତିକି ସିଝିବାର କଥା ସିଝିଯାଇଛି, ତାକୁ ଓଜାଡ଼ି ଆଣିବା। ଏବେ ଦେବା ରିଫାଇନ୍ ତେଲ, କାହିଁକିନା ଆଜି ସୋମବାର ଅଛି, ତ ଆଜି ବିନା ପିଆଜ ରସୁଣର ତରକାରୀ ହେବ। ତ ଏଠି ଡାଲଚିନି, ଲବଙ୍ଗ ଆଉ ଗୋଲମରିଚକୁ ଏଠି ଆଗ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେଇକି ସାଙ୍ଗେ ସାଙ୍ଗେ ଆମେ ମସଲାକୁ ଛାଡ଼ିବା। ମସଲାକୁ ହାଲକା ଟିକେ ଚଲେଇ ଦେବା, କାହିଁକିନା ଏଠି ପାଣି ଟୋଟାଲି ଦିଆ ହେଇନି ଯେହେତୁ, ଆଉ ଟିକେ ପାଣି ଦେବା କାହିଁକିନା ମସଲାଟା ପୋଡ଼ିଯିବ। ଆଉ ଆମର ଯେଉଁ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଏଠି ପୁରା ଲୋରେ ରଖିବା। ଆଉ 2ଟା ଶୁଖିଲା ଲଙ୍କା ଦେଲି, କାହିଁକିନା ଆମେ ସେଇଟା ଦଳିକି ଖାଇବା, ରାଗ ହେଲେ ଆମ ଗୁଗୁ ଖାଇପାରିବନି। ତେଲ ଏଠି ଆମର ଉପରକୁ ଆସିଗଲାଣି। ଆମେ ଲାଷ୍ଟରେ ପକାଇବା କସ୍ତୁରୀ ମେଥି ଆଉ 2ଟି ଆମ ଗୁଜୁରାତିକୁ ଯେମିତି ଛେଚିକି ନେଇଯିବା ବଢ଼ିଆ ବାସ୍ନା ପାଇଁ। ଆଉ ତାପରେ ଆମେ ଏଇଠି ଛାଡ଼ିଦେବା ସବୁ ପରିବାକୁ। ଲାଷ୍ଟରେ ଟିକେ ଗରମ ମସଲା ଛିଞ୍ଚି ଦେଇକି ତାକୁ ପରଟା ସହିତ ଗରମ ଗରମ ଖାଇବା। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।